ଅଗଷ୍ଟ 21ରେ ଭାରତ ବନ୍ଦ ପଡ଼ିବ ପ୍ରଭାବ କାହିଁକି ଦିଆଯାଇଛି ବନ୍ଦ ଡାକରା? ପୁଣି ଅକଚକ ହେବ ଜାମ୍, ଏ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବନ୍ଦକୁ ନେଇ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ମଧ୍ୟ ଟ୍ରେଣ୍ଡ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ ଭାରତ ବନ୍ଦର ଡାକରା କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି, କ'ଣ ଦାବି ରହିଛି? ସୂଚନା ଯେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। ଭାରତ ବନ୍ଦର ପ୍ରଭାବ କେତେ ରହିବ ତାହା ଭିନ୍ନ କଥା ହୋଇପାରେ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଏକ ରାୟକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି ହେଉଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚ ପକ୍ଷରୁ ଏଭଳି ଡାକରା ଦିଆଯାଇଛି। ସୂଚନା ଯେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। ଭାରତ ବନ୍ଦର ପ୍ରଭାବ କେତେ ରହିବ ତାହା ଭିନ୍ନ କଥା ହୋଇପାରେ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏକ ରାୟକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି ହେଉଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚ ପକ୍ଷରୁ ଏଭଳି ଡାକରା ଦିଆଯାଇଛି। ଅଗଷ୍ଟ 21ରେ ହେବାକୁ ଥିବା ଭାରତ ବନ୍ଦ ଆନ୍ଦୋଳନକୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚ ସମର୍ଥନ ଜଣାଇଥିବା ବେଳେ ବନ୍ଦ ଦିନ ସକାଳ 8ଟାରୁ ବାଇକ୍ ରାଲି କରିବାକୁ ଆହ୍ୱାନ ଦିଆଯାଇଛି। ଭାରତ ବନ୍ଦର ପ୍ରଭାବ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ଅନୁସୂଚିତ ଜାତି, ଏସ୍ସି ଏବଂ ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ଏଭଳି ଭାରତ ବନ୍ଦ ଡାକରା ଦିଆଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ଅନୁସୂଚିତ ଜାତି, ଏସ୍ସି ଏବଂ ଏସ୍ଟି ବର୍ଗଙ୍କ ପାଇଁ କ୍ରିମିଲେୟର ଏବଂ କୋର୍ଟ ଲାଗୁ କରିବାକୁ ଅସାମ୍ବିଧାନିକ କୁହାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଭଳି ରାୟ ବିରୁଦ୍ଧରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜନଜାତି ସଂଯୁକ୍ତ ସଂଘର୍ଷ ମୋର୍ଚ୍ଚ ପକ୍ଷରୁ ଏକ ବନ୍ଦ ଡାକରା ଦିଆଯାଇଛି। ପ୍ରସ୍ତାବିତ ଭାରତ ବନ୍ଦ ଡାକରା ରାଜସ୍ଥାନରୁ ଦିଆଯାଇଥିବା ବେଳେ ଆକ୍ଟିଭ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଭଜଲାଲ ଶର୍ମା। ବନ୍ଦ ବେଳେ କିଛି ଗଡ଼ବଡ଼ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ଏହାକୁ ଦୃଷ୍ଟିରେ ରଖି ରାଜସ୍ଥାନର ଜୟପୁର, ଯୋଧପୁର ପୋଲିସ କମିଶନର ସମେତ ଅନ୍ୟ ଜିଲ୍ଲାର ଏସ୍ପି, ଜିଲ୍ଲାପାଳ ଏବଂ ତମାମ ସରକାର ବିଭାଗ ଆକ୍ଟିଭ ମୋଡରେ ରହିଛନ୍ତି। ପୋଲିସ କମିଶନର ପକ୍ଷରୁ କଲେକ୍ଟର ଏବଂ ଏସ୍ପିଙ୍କୁ ସର୍କୁଲାର ଜାରି କରାଯାଇ ଆଇନ ବ୍ୟବସ୍ଥା ମଜବୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି ଯେ ଏବେ ବି ରାଜସ୍ଥାନରେ ଏସ୍ସି ଏସ୍ଟି ବର୍ଗଙ୍କ ସହିତ ଜଡ଼ିତ ଅନେକ ପ୍ରମୁଖ ସଂଗଠନ ସାର୍ବଜନିକ ଭାବେ ବନ୍ଦକୁ ନେଇ କୌଣସି ଆହ୍ୱାନ ଦେଇନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଭାରତ ବନ୍ଦକୁ ନେଇ ପ୍ରଚାର ପ୍ରସାର ଜୋରଦାର ଚାଲିଛି, ଯେଉଁଥିପାଇଁ କି ରାଜସ୍ଥାନ ଗୃହ ବିଭାଗ ପକ୍ଷରୁ ବୟାନ ଜାରି କରାଯାଇଛି। ଗୃହ ବିଭାଗ କହିଛି ଯଦି ବି ଭାରତ ବନ୍ଦ ହୁଏ ତେବେ ସାଧାରଣ ଜନତା ଯେପରି କିଛି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ବିଶେଷ ଭାବେ ଦୃଷ୍ଟି ଦିଆଯିବ ସହିତ ଆଇନ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯିବ। ଏସ୍ପି ଏବଂ କଲେକ୍ଟର ମଧ୍ୟ ଭାରତ ବନ୍ଦ ଡାକରାରୁ ଓହରି ଯିବାକୁ ବିଭିନ୍ନ ସଂଗଠନକୁ ଅପିଲ କରିବେ। ସମସ୍ତ ଜିଲ୍ଲାରେ ପ୍ରଶାସନ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ପୁଲିସକୁ ମଧ୍ୟ କଡ଼ା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁପ୍ତଚର ବ୍ୟବସ୍ଥାକୁ ମଧ୍ୟ ସତର୍କତା ରହିବାକୁ କୁହାଯାଇଛି। ଗୁଜବ ପ୍ରଚାର କରୁଥିବା ଏବଂ ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତି ଏବଂ ସଂଗଠନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଅଧୀକ୍ଷକମାନଙ୍କୁ କୁହାଯାଇଛି। ପୋଲିସ ନିୟନ୍ତ୍ରଣ କକ୍ଷରୁ ଆଇନ ଶୃଙ୍ଖଳା ଉପରେ ମଧ୍ୟ ନଜର ଦିଆଯିବ। ସୂଚନା ଯେ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗରେ ଉପଶ୍ରେଣୀକରଣ ଏବଂ କ୍ରିମିଲେୟର ଆଧାରରେ ସଂରକ୍ଷଣକୁ ହଟାଇବାକୁ ପଦକ୍ଷେପ ନିଆଯାଇଛି। ତେଣୁ ଜାତୀୟ ସ୍ତରରେ ବନ୍ଦକୁ ସଫଳ କରିବା ପାଇଁ ଆମେ ସମ୍ବିଧାନର ଅଭିମୁଖରେ ରହି ସ୍ଥାନୀୟ ସ୍ତରରେ ଦୃଢ଼ ବିରୋଧ କରିବାକୁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।